ମୁଁ ତମକୁ ନୁହଁ ଆଉ କାହାକୁ ଭଲ ପାଏ ଆଉ କାହାକୁ ବାହା ହେବାକୁ ଚାହେଁ ପାଟିରୁ ବାହାରିଥିବା କଥା କେବେଠୁ ପବନରେ ମିଳେଇ ସାରିଛି ଛବି ଭଲରେ ଭଲରେ ତମେ ଆଉ କାହାକୁ ବାହାରିଛ ଖୁସିରେ ରୁହ ଶାନ୍ତିରେ ରୁହ ଆଉ କାହା ମଥାରେ ସିନ୍ଦୁର ହେଇ ସାରା ଜୀବନ ତମେ ସିନ୍ଦୁରାବତୀ ପାଲଟିଛ Yes, it's my final decision. ଫେରେଇ ଦେବା ପାଇଁ ମୁଁ ପୁରା କେବେଠୁ ଦିଟା ଜିନିଷ ସାଇତି ରଖିଛି ନବନି ତମ ପାଇଁ ମୋର ସର୍ବଶ୍ରେଷ୍ଠ ଉପହାର ହଉଛି ଦିବର ଶଙ୍ଖା ଟୋପାଏ ସିନ୍ଦୁର